ଥରେ ଏ ଉପାୟରେ ପନିର ଟିକା ବନେଇକି ଦେଖନ୍ତୁ। ବାହାରର ପନିର ଟିକାକୁ ଭୁଲିଯିବେ ଆଉ ଏ ରେସିପିର ସ୍ୱାଦ ଆପଣଙ୍କୁ ସରପ୍ରାଇଜ କରିଦେବ। ତେବେ ଚାଲନ୍ତୁ ଆଜିର ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ୱେଲକମ୍ ଟୁ ରୋଷେଇରୁ ରାସ୍ତା। ପନିର ଟିକା ପାଇଁ ମୁଁ ନେଇଛି ଦହି, କାଶ୍ମୀରୀ ରେଡ୍ ଚିଲି ପାଉଡର, ହଳଦୀ ପାଉଡର, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା, ଚାଟ ମସଲା, ବ୍ଲାକ୍ ପେପର ପାଉଡର, ସ୍ୱାଦ ଅନୁଯାୟୀ ଲୁଣ, ଜିଞ୍ଜର ଗାର୍ଲିକ ପେଷ୍ଟ, କସ୍ତୁରୀ ମେଥି। ଏବେ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ମେକ୍ ସିଓର କରିବା କି ଆମର କନସିଷ୍ଟାନ୍ସି କିଛି ଏଇଭଳି ରହିବ। ଏବେ ଏଥିରେ କଟା ହୋଇଥିବା ଗ୍ରୀନ୍, ରେଡ୍ ଆଉ ୟେଲୋ କଲରର ବେଲ୍ ପେପରକୁ ଆଡ୍ କରିବା। ତାପରେ ପନିର କ୍ୟୁବ୍ସକୁ ଆଡ୍ କରିନେବା। ଏବେ ଏସବୁକୁ ଭଲ ଭାବରେ ମସଲା ସହିତ କୋଟ୍ କରିଦେବା। ଭଲ ଭାବରେ କୋଟ୍ ହେଇସାରିଲା ପରେ ଆଡ୍ କରିବା ପିଆଜର ପାଖୁଡ଼ାକୁ। ପିଆଜ ପାଖୁଡ଼ାକୁ ଆଡ୍ କରି ଭଲ ଭାବରେ ଗୋଳେଇ ନେବା ଆଉ ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ଯାଏଁ ମ୍ୟାରିନେଟ୍ କରି ଘୋଡ଼େଇ ରଖିନେବା। 1ରୁ 2 ଘଣ୍ଟା ପରେ ଢାଙ୍କୁଣୀ କାଢ଼ି ନେବା। ଏବେ ଆମେ ପନିର ଟିକା ପାଇଁ ୟୁଜ୍ ହେଉଥିବା ଟିକା ଫର୍କକୁ ନେବା। ତାପରେ ମ୍ୟାରିନେଟେଡ୍ ହେଇଥିବା ବେଲ୍ ପେପର, ପନିର ଆଉ ଅନିଅନ୍ ଫ୍ଲୋରେଟ୍ସକୁ ଏଇଭଳି ଭାବରେ ଗୋଟି ଗୋଟି କରି ସଜେଇ ନେବା। ମୁଁ ଏଇଠି ଟିକା ପ୍ୟାନ୍ରେ ପନିର ଟିକାକୁ କରୁଛି। ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ଅଛି ତାହେଲେ ଆପଣ ମାଇକ୍ରୋୱେଭ୍ରେ ମଧ୍ୟ କରିପାରିବେ। ଏଇଠି ମୁଁ ପନିର ଟିକାର ପେନ୍ ୟୁଜ୍ କରିଛି। ପେନ୍ରେ ଆମେ ହାଲକା ତେଲ ଆଡ୍ କରିନେବା। ତାପରେ ବ୍ରସ୍ ମାଧ୍ୟମରେ ଏଇଭଳି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଦେଖନ୍ତୁ ତେଲ ଭଲ ଭାବରେ ସ୍ପ୍ରେଡ୍ ହେଇଗଲା। ଏବେ ଗୋଟି ଗୋଟି କରି ପନିର ଟିକାକୁ ଆଡ୍ କରିନେବା। ଆଉ ହଁ, ଧ୍ୟାନ ରଖିବେ ଲୋ ମିଡିୟମ୍ ଫ୍ଲେମ୍ରେ ଆମେ ପନିର ଟିକାକୁ କୁକ୍ କରିବା। ଏବେ 2 ମିନିଟ୍ ଗ୍ୟାପ୍ରେ ପନିର ଟିକାକୁ ଏଇଭଳି ଭାବରେ ଓଲଟ ପାଲଟ କରିକି କୁକ୍ କରିନେବା। ତାପରେ ବ୍ରସ୍ ମାଧ୍ୟମରେ ତେଲକୁ ଏଇଭଳି ସ୍ପ୍ରେଡ୍ କରିନେବା। ଦେଖନ୍ତୁ କିଭଳି ୟମି ଦେଖାଯାଉଛି। ଏହି ରେସିପିର ଇନଗ୍ରିଡିଏଣ୍ଟ ଲିଷ୍ଟ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏବେ ଦେଖନ୍ତୁ ଆମର ପନିର ଟିକା ଏଇଠି କମ୍ପ୍ଲିଟଲି ବନିକି ରେଡି ହେଇସାରିଛି। ଏବେ ଆମେ ଆକୁ ଗୋଟିଏ ପ୍ଲେଟକୁ କାଢ଼ି ନେବା ଆଉ ଗରମା ଗରମ ସର୍ଭ କରିନେବା। ହୋପ୍ ୟୁ ଗାଇସ୍ ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ କି ମୋ ଭିଡ଼ିଓର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ପୁଣି ଦେଖାହେବ ଆଉ ଏକ ମଜାଦାର ରେସିପି ସହିତ। ସେହି ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି।